ନମସ୍କାର ବନ୍ଧୁଗଣ, ଏବେ ଏବେ ଆସୁଛି ପିଏମ୍ କିଷାନ ଯୋଜନାକୁ ନେଇ ଏକ ସୂଚନା। ଯଦି ଆପଣମାନେ ମଧ୍ୟ ଚାହିଁ ରହିଛନ୍ତି ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କାକୁ, ତେବେ କେବେ ମିଳିବ, ଆସନ୍ତୁ ନଜର ପକାଇବା। ଯାହାକି ଖୁବ୍ ଶୀଘ୍ର ଆପଣମାନଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି ପିଏମ୍ କିଷାନ ସମ୍ମାନନିଧି ଯୋଜନାର 2000 ଟଙ୍କା। ତେବେ କେଉଁ ଡେଟ୍ରେ ମିଳିବ ଆଉ କେଉଁମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି ଟଙ୍କା ଜାରି କରିପାରନ୍ତି। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 17 ଏବଂ 18 ତାରିଖରେ କିଷାନ ସମ୍ମିଳନୀ 2022 ମାଧ୍ୟମରେ ଏହା ଘୋଷଣା କରିଥିଲେ। ଯାହାକି ଏହି କାର୍ଯ୍ୟକ୍ରମ ସମୟରେ ପିଏମ୍ ମୋଦି କିଛି ଚାଷୀଙ୍କ ସହ ମଧ୍ୟ ଆଲୋଚନା କରିପାରନ୍ତି। ତେବେ ପିଏମ୍ କିଷାନ ଯୋଜନାର 11ତମ କିସ୍ତିଟି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଠାଯାଇଛି। ଏହା ପୂର୍ବରୁ ଶେଷ କିସ୍ତି ମେ 31 ତାରିଖରେ ଜାରି କରାଯାଇଛି। ତେବେ ପରବର୍ତ୍ତୀ କିସ୍ତି ଆସିବା ପୂର୍ବରୁ କୃଷକମାନଙ୍କୁ ହିତାଧିକାରୀ ତାଲିକା ଏବଂ ଖାତା ସ୍ଥିତି ଯାଞ୍ଚ କରିବା ଦରକାର। ତେବେ ଏଥିପାଇଁ ସରକାରଙ୍କ ନୂଆ ଲିଷ୍ଟ ଜାରି କରିଛନ୍ତି। ତେବେ ଦେଖିବା ପାଇଁ ଯାହାର ଲିଷ୍ଟ ଆମେ ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ, ଚାହିଁଲେ ଆପଣ ସେଇଠି କ୍ଲିକ୍ କରି ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ ସମ୍ପୂର୍ଣ୍ଣ ଦେଖିପାରିବେ। ତେବେ ଖବର ମୁତାବକ ଅକ୍ଟୋବର 17 ଓ 18 ତାରିଖରେ ପିଏମ୍ କିଷାନ ଯୋଜନା ଟଙ୍କା ଆସିବାକୁ ଯାଉଛି ଆପଣମାନଙ୍କ ଖାତାକୁ। ଯାହାକି ଦର୍ଶକ ବନ୍ଧୁ, ଏହି ଥିଲା କିଛି ଅପଡ଼େଟ୍। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରିବା ପାଇଁ ଜମାରୁ